ଗୋଟେ ପଇସା ଠକେଇ ହେଇଛି ଆଉ, ମୋର ପଇସା ନେଇଯାଇଛି 80,000 ଟଙ୍କା। କେବେ ହେଇଥିଲା? 2022 11 ଜାନୁଆରୀରେ ହେଇଥିଲା। ସେତେବେଳକୁ ହେଇଥିଲା ସେ ଡିଫରେଣ୍ଟ, ଏଇଟା ଗୋଟେ ଟାଇପ୍ର ଫ୍ରଡ୍ ଗୋଟେ ଚାଲିଛି। କ'ଣ ହେଇଥିଲା? ମାନେ ଫେଜ୍ ବାଇ ଫେଜ୍ ପଇସା ନେବେ, ସେମିତି ତ କିଛି ପ୍ରୁଫ୍ ରଖି ହେବନି। ସତ୍ୟ ସିଦ୍ଧାନ୍ତ ମିଶ୍ର କରିକି ନାଁ କରିକି ସିଏ ଅଛନ୍ତି ଜଣେ, ସିଏ ନେଇଛି, ଅନ୍ୟ ବିଭିନ୍ନ ଲୋକଙ୍କଠୁ ବି ନେଇଛି। ମୋର ମାନେ ମୋର ସମସ୍ତଙ୍କ ତ ଫସିଛି। ମୁଁ ଆପଣ କେମିତି ଚିହ୍ନିଲେ? କଲେଜ ସାଙ୍ଗ ଥିଲା ଆଉ, ତାପରେ ଡିଫରେଣ୍ଟ ମୋଡ଼ରେ ନେଇଛି, ଯେହେତୁ କି ଯେଉଁଟାକି ଡିଫରେଣ୍ଟ ମୋଡ଼ରେ ନେଲେ ପ୍ରୁଫ୍ଟା ରଖିବାଟା କଷ୍ଟ, ଏଇଟା ଆପଣ ବି ଜାଣିଥିବେ। ସ୍ୱାଭାବିକ ଡିଫରେଣ୍ଟ ମୋଡ଼ରେ ସିଏ ଟ୍ରାନ୍ଜାକ୍ସନ୍ ଫୋନ୍ପେରେ ନେଇଛି, କ୍ୟାସ୍ରେ ନେଇଛି, ଏମିତି ସବୁ ଡିଫରେଣ୍ଟ ମୋଡ଼ରେ ନେଇଛି। ଅନ୍ୟ ଆମେ ଯେତେବେଳେ ପାଇଲୁ ସମସ୍ତଙ୍କ ଠାରୁ ଏମିତି ନେଇଛି, ମୁଁ ଗୋଟେ ହ୍ୟାଣ୍ଡ ଏଗ୍ରିମେଣ୍ଟ କରିଥିଲି କି ତୁ ନେଇଛୁ ମୋତେ ଏତିକି ପଇସା ଫେରେଇବୁ, ସିଏ ଏଗ୍ରିମେଣ୍ଟ କଲା, ସବୁ ଜିନିଷ କଲା। ତାପରେ ରେଷ୍ଟ କିଛି ଦିନ ଫେରେଇଲା, ତାପରେ ଏବେ କହୁଛି ମୁଁ ଟୋଟାଲ ଦେଇପାରିବିନି, ତୁ ପୁରେଇଥିଲୁ, ତୁ ବୁଡ଼ିଗଲା, ଇଏ ହେଲା ସିଏ ହେଲା, ମୋର ତୁ ଯାହା ତୁମେ ତ ରିସ୍କ ନେବା କଥା, କ'ଣ ଟ୍ରେଡିଂ ଆଧିରେ କ'ଣ ରହିଲା କ'ଣ ରହିଲା, ସିଏ ମାନେ ଅଲଗା ଜିନିଷକୁ ଲିଙ୍କ କରିକି କଥାଟାକୁ ବୁଲେଇବାକୁ ଚାହୁଁଛି ଆଉ। ପଇସା ନେଇଛି ଠକେଇ। କେତେ ଟଙ୍କା ନେଇଥିଲା? 80,000। କେତେ ଟଙ୍କା ଦେଇଛି? ପାଖାପାଖି 35 ସେ ଫୋନ୍ପେରେ ଦେଇଛି, ତାର ପୁରା ରେକର୍ଡ ମୁଁ ରଖିଛି, ସେ ନେଇଛି ତାର ମାନେ ଅବଶେଷାଂଶ ଫେରେଇଛି, ତାର ରେକର୍ଡ ମୋ ପାଖରେ। ଏବେ କହୁଛି ମୁଁ ଦେଇପାରିବିନି, ଦେବିନି ତ ଆଉ। ଆଜ୍ଞା, ଧମକ ବି କହିଲା ତୁ କ'ଣ କରିବୁ ମୁଁ ଦେଖିନେବି, ତତେ ବି ମୁଁ ଦେଖିନେବି, ଏବେ ନହେଲେ କେବେ ତ ହାବୁଡ଼ରେ ପଡ଼ିବୁ ଏସିଆ, ଏଇ ଟାଇପ୍ର। ଥାନା ବାଲା ସାର୍ ବହୁତ କୋପରେଟ୍ କରିଛନ୍ତି ଏଇ ବାବଦରେ, ବହୁତ ମାନେ ତାକୁ ବି ଜେରା କଲେ ତାକୁ କୋପରେଟ୍ କରିଛନ୍ତି, ଏତେ ପର୍ଯ୍ୟନ୍ତ ବହୁତ ମାନେ ଇଏ କରିଛନ୍ତି। ଲାଗୁଛି ତ ସାର୍ଙ୍କର ମାନେ ଆଶା ଅଛି ସାର୍ ଏଇଠି ହିଁ ସଲ୍ଭ କରିଦେବେ, ଆଉ ଅଧିକ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବନି। ତାଙ୍କ ମାଆ ଆଜ୍ଞା ଯାହା ଜେନେରାଲ ଗୋଟେ ମାନେ ଯିଏ ଚୋରି କରିଥିବା ଲୋକର ଯେଉଁଭଳିଆ ସ୍ୱଭାବ ଥାଏ, ସିଏ କହୁଛି ନା ଆଜ୍ଞା କିଛି ହେଇନି, ମୁଁ ଏଠି ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ନଷ୍ଟ ହେଇଯିବେ, ଇଏ ହେଇଯିବେ, ସେଇ ସବୁ ଜିନିଷ ପାଲା। ନା ନା, ଆହୁରି ବହୁତ ଜଣଙ୍କଠୁ ନେଇଛନ୍ତି ଆଜ୍ଞା, ଖୋଜିଲେ ବାହାରି ମାନେ ଖୋଜିଲେ ନୁହଁ, ପ୍ରୁଫ୍ ଅଛି। ମୁଁ ଏକା ଏଇଠି ମାନେ ମୋର ଯେହେତୁ ଟିକିଏ ଫାଇନାନ୍ସିଆଲ ଏବେ କଷ୍ଟ ପଡ଼ିଲା, ସେଇଥିପାଇଁ ମୁଁ କେସ୍ଟା ଦେଲି। ନହେଲେ ବି ଜଣ ଜାଣିଛନ୍ତି ପଇସା ଯେତେବେଳେ କଷ୍ଟଟା ପଡ଼ିବ ସେତେବେଳେ ଯାଇକି ଥାନାର ଦ୍ୱାରସ୍ଥ ହେବ, ଏଇଆ ହିଁ କହିବ। ହଁ, ନ୍ୟାୟ ତ ମୋତେ ଲାଗୁଛି ସାର୍ଙ୍କ ଉପରେ ଅଛି, ସାର୍ କହିଦେବେ ମାନେ ଏଇଠି ହେବାର ମାନେ ବହୁତ ଆଶଙ୍କା ଅଛି। ତଥାପି ଯଦି ନ ହେବ ତାହେଲେ କୋର୍ଟର ଦ୍ୱାରସ୍ଥ ହେବୁ, ବିଭିନ୍ନ ଲୋକଙ୍କୁ ଧରିକି ଆଉ ଯେଉଁମାନେ ବି ଅଛନ୍ତି ତାଙ୍କୁ ଇଏ କରିକି କରିବୁ ଆଉ।